ବଢିଆ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ଆଣିଦେଇଛି ଗୋଟେ ବ୍ୟୁଟିଫୁଲ ରେସିପି। ଆଉ ସେଇଟା ମୁଁ ଆଜି ବନେଇବି ଏଇ ଡେରି ମିଲ୍କ ଚକୋଲେଟ୍ ଆଉ କଫି ପାଉଡର। ଆଉ ତା ନାଁ ହଉଛି ହଟ୍ ଚକୋଲେଟ୍ କଫି। ଆଉ ଆପଣମାନେ ତ ଜାଣିଥିବେ, ଶୀତ ଦିନରେ କଫି ଟିକେ ମିଳିଯିବ ମାନେ ପୁରା ମାଇଣ୍ଡ ଫ୍ରେଶ ହେଇଯିବ। ତାକୁ ତିଆରି କରିବା ପାଇଁ ମୁଁ ଫାର୍ଷ୍ଟ ଚକୋଲେଟକୁ ମେଲ୍ଟ କରିଦେଇଥିଲି। ଚକୋଲେଟ ଟିକେ ମେଲ୍ଟ ହେଇ ଆସିଲାରୁ ମୁଁ ସେଥିରେ ଦେଇ ଦେଇଥିଲି କ୍ଷୀର। ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଚକୋଲେଟଟା ପୁରା କ୍ଷୀରରେ ଭଲ ଭାବରେ ମେଲ୍ଟ ହବା ପର୍ଯ୍ୟନ୍ତ ତାକୁ ଗୋଳେଇ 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 ଡ୍ୟାନ୍ସ କରିଥିଲି। ଏଇ ଦେଖନ୍ତୁ, ମୁଁ ଡ୍ୟାନ୍ସ କରିବା ଭିତରେ ପୁରା ମିକ୍ସ ହେଇଯାଇଛି ନା କି? ଏମିତି ନାଚି ନାଚି ବନେଇବେ, ନହେଲେ ଭଲ ଭାବରେ ମିକ୍ସ ହବନି। କ୍ଷୀରଟା ଭଲ ଭାବରେ ଫୁଟି ସାରିଲା ପରେ ମୁଁ ସେଇଥିରେ ଦେଇ ଦେଇଥିଲି 1.5 ଚାମଚ ଚିନି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ତାପରେ ମୁଁ ସେଇଥିରେ ମାତ୍ର 2ଟା ପ୍ୟାକେଟ କଫି ଦେଇଥିଲି। ଆଉ ଏଇଠି ମୋର ଫୁଲେଇ ହବା କଣଟାକୁ ଟିକେ ଇଗ୍ନୋର କରିବେ, ଭିଡିଓଟିକୁ ଲାଇକ୍ କରିଦେବେ, କାହିଁକି ନା ଆପଣମାନେ ସେତେବେଳେ ମୋ ବକ୍ ବକ୍ ଶୁଣୁଛନ୍ତି। ଆପଣମାନଙ୍କ ଧୈର୍ଯ୍ୟକୁ ମାନିବାକୁ ପଡିବ। କଫି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲେ ଆଉ ହେଇଯାଇଥିଲା ଆମର ହଟ୍ ଚକୋଲେଟ କଫି। ଆକୁ ଗରମ ଗରମ କପରେ ନେଇକି ପିଇକି ଏନ୍ଜୟ କରନ୍ତୁ। ଆଲୋ, ଗରମ ନ ପିଇଲେ ସେଟା କଣ ହଟ୍ ହେଇକି ରହିବ? କଣ ବାଜିଗଲା?